ଓମ୍ ନମଃ ଶିବାୟ। ମୁଁ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବା ପାଇଁ। ବିଭିନ୍ନ ପ୍ରକାର ଆମର ଫୁଲ ସାମଗ୍ରୀ ପ୍ରସ୍ତୁତ ହୋଇଛି। ଆଜି ରାମନବମୀ, ଆଜି ରାମଙ୍କର ବହୁତ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତ କଦାପି ରାମଙ୍କ ଭଳି ହୋଇପାରିବା ନାହିଁ, ଆମେ ତଥାପି ତାଙ୍କୁ ଯଦି ଭକ୍ତି ପ୍ରକୃତ ତାଙ୍କର ଭକ୍ତ ହୋଇଥିବା, ତାଙ୍କର କିଛିଟା ଗୁଣକୁ ଆମେ ଅନୁକରଣ କରିବା ଉଚିତ। ସବୁ ମା' ମାନେ ମଧ୍ୟ ସୀତାଙ୍କ ଭଳି ସତୀ ପ୍ରତିବ୍ରତା ନାରୀ ତ ହୋଇପାରିବା ନାହିଁ, ତଥାପି ତାଙ୍କର ବି କିଛିଟା ଗୁଣଟାକୁ ଆମେ ଅନୁକରଣ କରିବା ଉଚିତ। କାରଣ ଆମେ ଯଦି ଲକ୍ଷ୍ୟ ଓଷା କରିବା, ବ୍ରତ ପୂଜା କରି ନିଜ ପରିବାରକୁ ଅସନ୍ତୋଷରେ ରଖିବା, ତାହେଲେ ଆମର ପୂଜାର କିଛି ମାନେ ନାହିଁ। ତେଣୁକରି ଆମେ ଚେଷ୍ଟା କରିବା, ସୀତା ରାଜନନ୍ଦିନୀ ହେଲେ ମଧ୍ୟ ସେ କିଭଳି ବନବାସ କଷ୍ଟରେ ନିଜକୁ ଉତ୍ସର୍ଗିତ କରି କେତେ ଦୁଃଖ କଷ୍ଟରେ ତାଙ୍କର ଜୀବନ ହା ହତାଶରେ ଭରି ଯାଇଥିଲା। ସେ ଆଉ ପ୍ରତିବ୍ରତାର କିଛିଟା ଉଦାହରଣ ଦେଇଯାଇଛନ୍ତି। ଆମେ ତାକୁ ଅନୁକରଣ କରି, ତାଙ୍କୁ ଭକ୍ତି କରି ଆମେ ଆମ ଚଲା ପଥରେ ଆଗେଇ ଯିବା। ଆମେ କର୍ମ କରିବା, ସତ୍କର୍ମ କରିବା, ତେଣୁକରି ଫଳ ଭଗବାନ ଦେବେ। ତେଣୁକରି ମୋର ପ୍ରତ୍ୟେକ ଭକ୍ତମାନଙ୍କୁ ଅନୁରୋଧ ଏତିକି, ଆପଣ ଚେଷ୍ଟା କରିବେ। ମୁଁ ବର୍ତ୍ତମାନ ଠାକୁର ପୂଜା କରିବାକୁ ଯାଉଛି। ମୁଁ ଏ ଠାକୁର ପୂଜା ପାଣି ପ୍ରସ୍ତୁତ କରିଛି। ଏଥିରେ କଞ୍ଚା କ୍ଷୀର ପକାଇଛି, ଆଉ ଚନ୍ଦନ ପକାଇଛି, କର୍ପୂର ପକାଇଛି, ଗଙ୍ଗା ଜଳ ପକାଇଛି, ଆଉ ଫୁଲଟିଏ ମଧ୍ୟ ପକାଇଛି, ଆଉ ଏହାକୁ ଛିଞ୍ଚି ବର୍ତ୍ତମାନ ଠାକୁର ପୂଜା କରିବେ। ଆପଣ ମଧ୍ୟ ଏମିତି ପାଣି ପ୍ରସ୍ତୁତ କରିବେ, ଗଙ୍ଗାଜଳ, କର୍ପୂର, ଚନ୍ଦନ ଆଉ ଫୁଲ, କଞ୍ଚା କ୍ଷୀର ଆଉ ତୁଳସୀ ପତ୍ର, ଏତିକି ଇଏ କରି ଆପଣ ଛିଞ୍ଚିବେ। ଆଉ କିଛି ଦରକାର ନାହିଁ। ଏଇଥିରେ ପ୍ରଭୁ ସ୍ନାନ କଲେ ଆପଣ ବହୁତ ଭଲ।